Hello friends, good morning. କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ପ୍ରଭୁ ବଳଦେବଜୀଙ୍କ କୃପାରୁ ଭଲରେ ଥିବେ। ଆଜିର ଟପିକ୍ କଲରା ଉପରେ। ଆମେ ଜାଣିବା କଲରାର କିଛି ଭଲ ଗୁଣ। ଏବେ ଚାଲନ୍ତୁ ଦେଖିବା। କଲରା ଯାହାର ସ୍ୱାଦ ପାଇଁ ଅନେକ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତି ଏବଂ ଅନେକ ଲୋକ ପସନ୍ଦ କରନ୍ତି ନାହିଁ, ଖାସ କରିକି ଛୋଟ ପିଲା। କଲରା ସ୍ୱାଦ ସ୍ୱାଦିଷ୍ଟ ହୋଇନଥାଇପାରେ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। କଲରାରେ ଅନେକ ଔଷଧୀୟ ଗୁଣ ଭରପୁର ରହିଛି। କଲରା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବା ସହିତ କଲରା ଜୁସ୍ ମଧ୍ୟ ସେବନ କରିପାରିବେ। କଲରାରେ antioxidant, vitamin A, C, E, K O calcium, iron ମାତ୍ରା ଭରପୁର ରହିଥାଏ। କଲରାରେ ଆଣ୍ଟିଅକ୍ସିଡେଣ୍ଟ ଭିଟାମିନ୍ ଯାହା ତ୍ୱଚା ପାଇଁ ବେଶ ଉପକାରୀ। ଏହା ତ୍ୱଚା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଅଧିକାଂଶ ଲୋକ ଏହାର ସ୍ୱାଦ ଅପେକ୍ଷା ଏହାର ଔଷଧୀୟ ଗୁଣ ପାଇଁ ଖାଇଥାନ୍ତି। କଲରା ସ୍ୱାସ୍ଥ୍ୟ ପାଇଁ ବହୁତ କିଛି ଫାଇଦା ଆଣି ଦେଇଥାଏ। ତେବେ ମାତ୍ରାଧିକ କଲରା ଖାଇବା ଦ୍ୱାରା ବା କଲରା ଜୁସ୍ ପିଇବା ଦ୍ୱାରା ରକ୍ତରେ ଶର୍କରା ପରିମାଣକୁ ଅସାଧିତ ଭାବେ କମ୍ କରାଯାଇପାରେ। ତେବେ ଗାଢ଼ ରଙ୍ଗର କଲରାରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ଥାଏ। ଏହାକୁ ତରକାରୀ, ଆଚାର କିମ୍ବା ଜୁସ୍ କରି ପିଇପାରିବେ। ଯଦି ଆପଣଙ୍କର ପାଚନ ଶକ୍ତି କମଜୋର ଅଛି, ତେବେ କଲରା ସେବନ କରନ୍ତୁ। ଏହା ପାଚନ ଶକ୍ତିକୁ ମଜବୁତ ରଖିଥାଏ। କଲରା ଥଣ୍ଡା, ସେଥିପାଇଁ ଗରମ ଦିନେ ସୃଷ୍ଟି ହେଉଥିବା ରୋଗ ପାଇଁ କଲରା ଔଷଧ ଭଳି କାମ ଦେଇଥାଏ। କଲରାରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ଏ ଓ ସି ମାତ୍ରା ଭରପୁର ରହିଥାଏ, ଯାହା ତ୍ୱଚା ପାଇଁ ବେଶ ଉପକାରୀ। ଏହା ତ୍ୱଚା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଅଧିକାଂଶ ଲୋକ ଏହାର ସ୍ୱାଦ ଅପେକ୍ଷା ଏହାର ଔଷଧୀୟ ଗୁଣ ପାଇଁ ଖାଇଥାନ୍ତି। କଲରା ସ୍ୱାସ୍ଥ୍ୟ ପାଇଁ ବହୁତ କିଛି ଫାଇଦା ଦେଇଥାଏ। କଲରାରେ ଭିଟାମିନ୍ ସି ଥିବାରୁ ଫ୍ରି ରେଡିକାଲ୍ସ ସହ ଲଢ଼ିବାକୁ ଏହାର କ୍ଷମତା ଅଧିକ। ଫ୍ରି ରେଡିକାଲ୍ସ ହେଉଛି ଆପଣଙ୍କର ବୟସ ବଢ଼ାଇବାରେ ଯାହା କାମ କରିଥାଏ। କଲରା କେଶର ହେଉଥିବା ରୁପି ଓ ଫାଇନ୍ ଲାଇନ୍ସ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ଚର୍ମକୁ ସୂର୍ଯ୍ୟଙ୍କର ହାନିକାରକ ଅଲ୍ଟ୍ରା ଭାଉଲେଟ୍ କିରଣରୁ ମଧ୍ୟ ବଞ୍ଚାଇଥାଏ। ଯଦି ଆପଣ ରୁପି ବା ଡାଣ୍ଡ୍ରଫ୍ ଯୋଗୁଁ ଅସୁବିଧା ହେଉଥିଲେ, ତେବେ କଲରା ଜୁସ୍କୁ ଆପଣଙ୍କ କେଶ ମୂଳେ ଲଗାନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କ ରୁପି ସମସ୍ୟା ଭଲ ହୋଇଯିବ। କେଶ ସମସ୍ତଙ୍କର ଖୁବ୍ ପସନ୍ଦ। ମହିଳାମାନେ ନିଜ କେଶକୁ ଖୁବ୍ ଭଲ ପାଇଥାନ୍ତି। ତେବେ ଏପରି ସମସ୍ୟାରେ ମଧ୍ୟ କଲରା ଖୁବ୍ ଉପକାରୀ। କଲରା ଆପଣଙ୍କ କେଶକୁ ନରମ ଓ ଚମକଦାର ବନାଇଥାଏ। ଆସନ୍ତୁ ଦେଖିବା ପୁଣି। ଏଥିପାଇଁ କେଶ ଉପରେ କଲରା ଜୁସ୍କୁ ମାଲିସ କରନ୍ତୁ। ଅଧା ଘଣ୍ଟା ପରେ ଏହାକୁ ଧୋଇ ଦିଅନ୍ତୁ। ଆପଣଙ୍କ କେଶ ଚମକ ଏହା ଫେରାଇ ଦେବ। ପ୍ରତିଦିନ କଲରା ଖାଇବା ଦ୍ୱାରା କେତେ ପ୍ରକାର ଚର୍ମ ସଂକ୍ରମଣରୁ ରକ୍ଷା ମିଳିଥାଏ। ଏହା ଏକ୍ଜିମା ଓ ସୋରିଆସିସ୍ ଭଳି ଚର୍ମ ସଂକ୍ରମଣରୁ ମଧ୍ୟ ଆମକୁ ରକ୍ଷା କରିଥାଏ। ଯଦି ଆପଣ ଖାଦ୍ୟରେ କଲରାକୁ ସାମିଲ କରନ୍ତି, ତେବେ ଏହା ଆପଣଙ୍କ କେଶ ଝଡ଼ିବାକୁ ମଧ୍ୟ ରୋକିଥାଏ। ଏଥିପାଇଁ କଲରା ପେଷ୍ଟକୁ କେଶ ମୂଳରେ ଲଗାନ୍ତୁ ଓ ପୁଣି କିଛି ସମୟ ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କେଶମୂଳ ସଫା ହେବା ସହ ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ବଢ଼ିବ। ଏହାଦ୍ୱାରା କେଶ ଝଡ଼ିବା ବନ୍ଦ ହେବ ସହ କେଶର ଗ୍ରୋଥ୍ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ କରିବା କଲରା ଚାଷ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓଟି ଲୋକମାନଙ୍କ କାମରେ ଆସିପାରିବ। ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଏଭଳି ଭଲ ଭଲ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ରଖୁଛି, ଧନ୍ୟବାଦ।